ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ ଗୁରୁବାର। ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ଆଗେ ବସିଗଲି ଝଟି କରିବା ପାଇଁ, କାହିଁକିନା ଝଟି କାମ ସରିଲେ ଘର ପୂଜା ଆରମ୍ଭ ହେବ। ଘରର ଦ୍ୱାର ମୁହଁ ପ୍ରଥମେ ପୂଜା କରାଯାଏ, ତାପରେ ଘରର ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଥିପାଇଁ ଦେଖନ୍ତୁ, ମୋ ମାମା ଏଠି ପୂଜା କରୁଛନ୍ତି ଠାକୁର ଘରେ। ଏମିତି ଭାବରେ ସୁଦଶା ବ୍ରତ ପୂଜା କରାଯାଏ। ତାପରେ କ'ଣ କରିବା? ଆମେ ଆଜି ମଣ୍ଡା ପିଠା କରିବା, ଯାହାକି ମା ଲକ୍ଷ୍ମୀଙ୍କ ପାଖରେ ଲାଗି ହେବ। ସେଥିପାଇଁ ଆମେ କ'ଣ କରିବା? ଚାଉଳଟାକୁ ବାଟି ଦେଇ ତାକୁ ଆମେ ଖଳି ଧରିବା। ଏମିତି ଖଳି ଧରି ତାପରେ ନଡ଼ିଆଟାକୁ କୁରିଦେବା। ନଡ଼ିଆଟା କୁରି ସାରିଲା ପରେ ତାକୁ ଆମେ ଚିନି ଆଉ ଗୁଜୁରାତି ଟିକେ ପକାଇ ନଡ଼ିଆ ପୁର କରିଦେବା। ନଡ଼ିଆ ପୁର କରିସାରିଲା ପରେ ତାକୁ ଏମିତି ଭାବରେ ଆମେ ତାକୁ ନଡ଼ିଆ ପୁର ସେ ଖଳି ଭିତରେ ଦେଇକି ଥାପି ଥାପି, ଧୀରେ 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 ଥାପି ତାକୁ ଆମେ ଏମିତି ଗୋଲ ଭାବରେ କରିବା। ଗୋଲ ଗୋଲ ମଣ୍ଡା ପିଠା ଯେମିତି ମୋ ମାମା କରୁଛନ୍ତି, ସେମିତି ଆମେ କରିବା। ଦେଖିପାରୁଛନ୍ତି ଆପଣ? ଏମିତି ଭଲ ଭାବରେ ଗୋଲ ଗୋଲ କରିବା। ଦେଖନ୍ତୁ, ଆମ ମଣ୍ଡା ପିଠା ରେଡ଼ି। ତା ଭିତରେ ଟିକେ ଫାଳ କରି ଦେଖି ଜୁସି ଜୁସି ହେବ। ଜୟ ଜଗନ୍ନାଥ।